ଆଜି ଏତେ ବଡ଼ ପବିତ୍ର ଦିନରେ ମୁଁ ସକାଳ ସକାଳ ଉଠି ସବୁ କାମ ସାରିଦେଇ ମସ୍ତ କଡ଼କ ବାଲା ଚା ବନେଇବା ପାଇଁ ପଳେଇଥିଲି। ଅଦା ଆଉ ଗୋଲମରିଚ ଛେଞ୍ଚିକି ପକେଇ ଚା ବନେଇଦେଲି। ଆଉ ଏପଟେ ମୋ ପୁଅ ପାଇଁ ମୁଁ ମ୍ୟାଗି ବନାଉଥିଲି। ତା ପାଇଁ ମ୍ୟାଗି ହେଉଥିଲା, ଏପଟେ ଚା ଫୁଟୁଥିଲା। ତାକୁ ଏଠି ମ୍ୟାଗି ଖାଇବା ପାଇଁ ଦେଇ ଦେଇକି ମୁଁ ଆମେ 2 ଜଣ ଏଠି ଚା ପିଇ ଦେଇଥିଲୁ। ଚା ପିଇ ସାରି ମୁଁ ପଳେଇ ଯାଇଥିଲି ପୁଅକୁ ସ୍କୁଲ ପାଇଁ ରେଡ଼ି କରିବା ପାଇଁ। ତାକୁ ଟିଫିନ୍ ବନେଇକି ତାକୁ ରେଡ଼ି କରିସାରିବା ପରେ ମୁଁ ଗାଧେଇକିରି ବାହାରି ପଡ଼ିଥିଲି ଆଜି ଟିକେ ମନ୍ଦିର ଯିବା ପାଇଁ, କାହିଁକି ନା ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଜି ଥିଲା। ପ୍ରଥମ ସୋମବାରରେ ଦେଖିଥିଲେ ମୁଁ ଆଉ ମୋ ପୁଅ ଏକୁଟିଆ ଆସିଥିଲେ, ସେଥିପାଇଁ ଏଥର ମୁଁ ସ୍ୱାମୀକୁ ଧରିକି ପଳେଇ ଆସିଥିଲି। ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ ପଳେଇଥିଲି। ଭକ୍ତିର ସହିତ ଟିକେ ଭଲ ଭାବରେ ପୂଜା କରି ନନ୍ଦୀ ମହାରାଜଙ୍କୁ ମୋର ଟିକେ ଦୁଃଖ ଜଣେଇ ଦେଇଥିଲି। ଆଉ ଭଲ ଭାବରେ ପୂଜା କରିସାରି ଆମେ ମନ୍ଦିରରୁ ପଳେଇ ଆସିଥିଲୁ। ଆସିବା ପରେ ମୁଁ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ତଡ଼କା ସାଙ୍ଗକୁ କୁନ୍ଦୁରି ଆଳୁ ଭଜା। ମନ୍ଦିରରୁ ଆସି ତରତରରେ ଏତିକି ବନେଇଥିଲି, କାହିଁକିନା ସ୍ୱାମୀ ଖାଇକି ଡ୍ୟୁଟି ଯିବେ, ତାଙ୍କର ବି ଅଫିସ୍ ଅଛି। ସେଥିପାଇଁ ସିଏ ଆଗେ ଜଲ୍ଦି ଖାଇ ଦେଇକିରି ଡ୍ୟୁଟି ପଳେଇଥିଲେ। ତାପରେ ପୁଅକୁ ସ୍କୁଲରୁ ଆଣି ସାରିକି ଆମେ ମା ପୁଅ ଖାଇ ଦେଇଥିଲୁ। ଖାଇସାରିକି ଟିକେ ରେଷ୍ଟ ନେଇ ସାରିବା ପରେ ପୁଣି ଥରେ ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ବଜାର ବୁଲିକି ଯିବା ପାଇଁ। ବଜାରରେ ବୁଲୁ ବୁଲୁ ଆମର ଗୁପଚୁପରେ ନଜର ପଡ଼ିଲା। ସମସ୍ତେ ମିଶିକି ଟିକେ ଗୁପଚୁପ ଖାଇ ଦେଇଥିଲୁ। ମାର୍କେଟ ଆସିଛୁ ଆଉ କିଛି ନ ଖାଇକି ପଳେଇବୁ, ସେଇଟା ତ ହେବନି। ସେଥିପାଇଁ ଗୁପଚୁପ ସମସ୍ତେ ଖାଇ ଦେଇଥିଲୁ। ଆଉ କେଉଁମାନଙ୍କୁ ଗୁପଚୁପ ଭଲ ଲାଗେନି, କମେଣ୍ଟରେ ଜଣେଇବେ, କାହିଁକିନା ଗୁପଚୁପ ତ ସମସ୍ତଙ୍କର ଫେଭରେଟ୍। କାହାକୁ ଭଲ ଲାଗେନି, ସେ ନିହାତି ମୋତେ କମେଣ୍ଟରେ ଜଣେଇବେ। 20 20 ଟଙ୍କାର ଗୁପଚୁପ ଖାଇ ଆମେ ପଳେଇ ଆସିଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।